ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 29 ମାର୍ଚ୍ଚକୁ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ରାଶିରେ ଶନି ଅଢ଼େଇର ଆରମ୍ଭ ହେବାକୁ ଯାଉଛି। ତେବେ 29 ମାର୍ଚ୍ଚକୁ ଶନିଦେବ ଯେଉଁ ରାଶି ପରିବର୍ତ୍ତନ କରିବେ, ତ ଏହାର ପ୍ରଭାବ ଆପଣଙ୍କ ପାଇଁ କ'ଣ ରହିବ? ଶନିଦେବଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆଣିବ? ଶନିଦେବ ଆପଣଙ୍କର କେଉଁ ଭାବରେ ଗୋଚର କରିବେ ଏବଂ କେଉଁ ସବୁ ଭାବ ଉପରକୁ ଶନିଦେବଙ୍କର ଦୃଷ୍ଟି ରହିବ? ଶନିଦେବ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ, ଏବଂ ଶନି ଅଢ଼େଇର ଆରମ୍ଭ ପରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, କେଉଁ ସବୁ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବ, ସେ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତ ବନ୍ଧୁମାନେ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ଧନୁରାଶି ହୋଇଥାଏ, ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁରାଶି। ତେବେ ତ ବନ୍ଧୁମାନେ, ଶନିଦେବ ଆପଣଙ୍କର ତୃତୀୟ ଭାବରୁ ବାହାରି ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, ଯାହାଫଳରେ ଆପଣଙ୍କର ଶନି ଅଢ଼େଇର ଆରମ୍ଭ ହୋଇଯିବ ଏବଂ 2.5 ବର୍ଷ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ଚତୁର୍ଥ ଭାବରେ ହିଁ ରହିବେ। ତ ଶନିଦେବ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ, ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ, ଦଶମ ଭାବ ଏବଂ ପ୍ରଥମ ଭାବ ଉପରେ ରହିବ। ତେବେ ବନ୍ଧୁମାନେ, ଶନିଦେବ ହେଉଛନ୍ତି କର୍ମର କାରକ ଗ୍ରହ ଏବଂ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ନିଜର ଜନ୍ମକୁଣ୍ଡଳୀରେ ଶନିଦେବ ଉଚ୍ଚ ସ୍ଥିତିରେ ଥାନ୍ତି, ଭଲ ସ୍ଥିତିରେ ଥାନ୍ତି, ତ ଏହି ସମୟ ଅବଧି ମଧ୍ୟରେ ଶନିଦେବ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥାନ୍ତି, ନିଚସ୍ଥ ଥାନ୍ତି, ଶତ୍ରୁ କ୍ଷେତ୍ରୀୟ ଥାନ୍ତି, ତ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କ ଉପରେ ବହୁତ ଅଧିକ ରେସ୍ପନ୍ସିବିଲିଟି ରହିବ, ବହୁତ ଅଧିକ କାର୍ଯ୍ୟଭାର ରହିବ ଏବଂ ଅନେକ ମାନସିକ ଅଶାନ୍ତି ଦେଇ ମଧ୍ୟ ଆପଣଙ୍କୁ ଗତି କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ବହୁତ ଅଧିକ ଅଯଥା ଯାତ୍ରା ମଧ୍ୟ କରିବାକୁ ପଡ଼ିବ, ବହୁତ ଅଧିକ ଟ୍ରାଭେଲ କରିବାକୁ ପଡ଼ିବ, ମାତ୍ର ସେଥିରେ ଆପଣଙ୍କୁ କୌଣସି ବି ଫାଇଦା ମିଳିବ ନାହିଁ। ଏବଂ ବେଳେବେଳେ ଆପଣଙ୍କର ଷ୍ଟମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେବ, ଇନଫେକ୍ସନ୍, ଆଲର୍ଜି ଭଳି ସମସ୍ୟା ଦେଖାଦେବ, ପାଦରେ ଯନ୍ତ୍ରଣା, ଆଖିରେ ଯନ୍ତ୍ରଣା, ଆଣ୍ଠୁଗଣ୍ଠି ବିନ୍ଧା ଏଭଳି ସମସ୍ୟା ମଧ୍ୟ ଦେଖାଦେବ, ପରିବାରରେ ଅଶାନ୍ତି ମଧ୍ୟ ଦେଖାଦେବ। ଯେଉଁମାନଙ୍କ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ରହିଛନ୍ତି, ସେମାନଙ୍କ ଉପରେ ରେସ୍ପନ୍ସିବିଲିଟି ବି ବଢ଼ିବ, କିନ୍ତୁ ଏହା ସହିତ ସେମାନଙ୍କର ଗ୍ରୋଥ ମଧ୍ୟ ହେବ, ସେମାନଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ସମାଜରେ ମାନ ସମ୍ମାନ ମଧ୍ୟ ବଢ଼ିବ। ସେମାନେ ମଧ୍ୟ ବହୁତ ଅଧିକ ଟ୍ରାଭେଲ କରିବେ, ମାତ୍ର ସେଥିରେ ସେମାନଙ୍କୁ ଲାଭ ମିଳିବ। ସେମାନଙ୍କର ମଧ୍ୟ ପରିବାରରେ ଅଶାନ୍ତି ଦେଖାଦେବ, ମାତ୍ର ତାହା ଖୁବ୍ ଶୀଘ୍ର ସର୍ଟ ଆଉଟ୍ ମଧ୍ୟ ହୋଇଯିବ ଏବଂ ସେମାନେ ବାଣୀ ଉପରେ ନିୟନ୍ତ୍ରଣ ମଧ୍ୟ ରକ୍ଷା କରିପାରିବେ। ତ ବନ୍ଧୁମାନେ, ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ସମସ୍ତ ପ୍ରକାରର ସୁଖ ସୁବିଧାର ଭାବ, ଭୌତିକ ସୁଖର ଭାବ, ଆପଣଙ୍କର ମାଙ୍କର ଭାବ। ତ ଯେତେବେଳେ ଚତୁର୍ଥ ଭାବରେ ଶନି ଗୋଚର କରିବେ, ତ ଯେତେ ବି ଧନୁ ରାଶିର ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ନିଜର ପରିବାର ପାଇଁ କିଛି କରିବାକୁ ଚେଷ୍ଟା କରିବେ। ନିଜର ପରିବାର ପାଇଁ ସେମାନେ କିଛି କିଣାକିଣି କରିବାକୁ ଲାଗିବେ, ଯେମିତିକି କୌଣସି ମେସିନ୍ ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଯେଉଁଗୁଡ଼ିକ ଆପଣଙ୍କର ଘର ପାଇଁ ଦରକାର, ସେସବୁ ଜିନିଷ ଆପଣ କିଣିବାକୁ ଲାଗିବେ। କାରଣ ଶନି ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଭାବ ଏବଂ ତୃତୀୟ ଭାବର ଅଧିପତି। ଦ୍ୱିତୀୟ ଏବଂ ତୃତୀୟ ଭାବର ଅଧିପତି ହୋଇ ଶନିଦେବ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ। ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କର କୁଟୁମ୍ବ ପରିବାରର ଭାବ, ଅର୍ଥାତ୍ ଆପଣ ନିଜର ପରିବାରକୁ ଏପରି କିଛି ଜିନିଷ ଆଣିବେ ଯାହାଦ୍ୱାରା ଘରର ସମସ୍ତ ସଦସ୍ୟମାନେ ଏହାଦ୍ୱାରା ଖୁସି ହେବେ। ତେବେ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ, ଚନ୍ଦ୍ରମାଙ୍କ ଉପରେ ରହୁଛି, ଯାହାଫଳରେ ଆପଣଙ୍କ ମାଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଅଯଥା କଥାକୁ ନେଇକି ଆପଣଙ୍କର ମା ଷ୍ଟ୍ରେସ୍ରେ ରହିବେ, ଟେନସନରେ ରହିବେ, ଆପଣଙ୍କୁ ନେଇ, ଆପଣଙ୍କର ପରିବାରକୁ ନେଇ ସେ ଚିନ୍ତିତ ରହିବେ। ଏବଂ ଏମିତି କିଛି କଥା ଯେଉଁଗୁଡ଼ିକର କିଛି କାରଣ ହିଁ ନାହିଁ, ମାନେ ହିଁ ନାହିଁ। ଅଯଥା କଥାକୁ ନେଇକି ସେ ଟେନସନରେ ରହିବେ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବରେ ରହୁଥିବା ହେତୁ ଆପଣଙ୍କର ମା ଟେନସନରେ ରହିବେ ଏବଂ ଆପଣ ମଧ୍ୟ ଓଭର ଥିଙ୍କିଂ କରିବେ। ତେବେ ଆପଣଙ୍କୁ ମଧ୍ୟ ଆପଣଙ୍କର ଓଭର ଥିଙ୍କିଂ ଉପରେ କଣ୍ଟ୍ରୋଲ କରିବାର ଅଛି, କାରଣ ଯେବେ ବି ଚନ୍ଦ୍ରମାଙ୍କ ଉପରେ ଶନିଙ୍କର ଦୃଷ୍ଟି ରହିଥାଏ ତ ଏହାର ପ୍ରଭାବରେ ଆମେ ଅଧିକ ଓଭର ଥିଙ୍କିଂ କରିଥାଉ, ଯାହାଫଳରେ ଆମର ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏବଂ ଶନି ଚତୁର୍ଥ ଭାବରେ ଗୋଚର କରିବା ଦ୍ୱାରା ଧନୁରାଶିର ବ୍ୟକ୍ତି ବିଶେଷମାନେ ଏହି ସମୟ ଅବଧି ମଧ୍ୟରେ କୌଣସି କନଷ୍ଟ୍ରକ୍ସନର କାମ ମଧ୍ୟ ଆରମ୍ଭ କରିପାରନ୍ତି, କୌଣସି ପ୍ରପର୍ଟିରେ ମଧ୍ୟ ଆପଣ ଡିଲ୍ କରିପାରନ୍ତି। ଆପଣ ଏହି ସମୟରେ ଇମ୍ପୋର୍ଟ ଏକ୍ସପୋର୍ଟର କାର୍ଯ୍ୟ କରିପାରନ୍ତି। ଟ୍ରାଭେଲିଂ, ପେଟ୍ରୋଲିୟମ, ଲୁହା ଜାତୀୟ କାମ, ଇଲେକ୍ଟ୍ରୋନିକ୍ସ ଏସବୁ କ୍ଷେତ୍ରରେ ମଧ୍ୟ ଆପଣ କାମ କରିପାରନ୍ତି। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ରହୁଛି, ତ ଧନୁରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ଅନେକ ଦିନ ଧରି କିଛି ଲୋନ୍ ନେବା ପାଇଁ ଚାହୁଁଥିଲେ ଏବଂ ସେଥିରେ ଆପଣ ସକ୍ସେସ୍ ହୋଇପାରୁନଥିଲେ, ତ ଏହି ସମୟ ମଧ୍ୟରେ ଆପଣଙ୍କୁ ଲୋନ୍ ମିଳିଯିବ। ତାହା ବହୁତ ଛୋଟ ହେଉ କିମ୍ବା ବଡ଼ ହେଉ, କିନ୍ତୁ ଏହି ସମୟରେ ଆପଣ ଲୋନ୍ ନେଇପାରିବେ। ବନ୍ଧୁମାନେ, ଏହି ଶନି ଅଢ଼େଇ ମଧ୍ୟରେ ଆପଣ ଦେଖିବେ ଯେ କିଛି ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ସାମ୍ନାରେ ପ୍ରଶଂସା କରୁଥିବେ, କିନ୍ତୁ ଆପଣ ପଛରେ ଦେଖିବେ ତ ସେମାନେ ଆପଣଙ୍କର ବିରୁଦ୍ଧରେ ଲାଗିଥିବେ, ଆପଣଙ୍କୁ ପଛକୁ ଟାଣିବାକୁ ଚେଷ୍ଟା କରୁଥିବେ। କିନ୍ତୁ 15 ମଇ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ଚଳନ କରିବେ ଏବଂ ଆପଣଙ୍କର ପ୍ରଥମ ଭାବକୁ ଦେଖିବେ, ତ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ବିରୁଦ୍ଧରେ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏହା ବ୍ୟତୀତ 18 ମଇକୁ ରାହୁ ମଧ୍ୟ ଆପଣଙ୍କର ତୃତୀୟ ଭାବରେ ଚଳନ କରିବେ, ତ ସେତେବେଳେ ମଧ୍ୟ ଆପଣଙ୍କୁ ରାହୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତ ଶନି ଅଢ଼େଇ ଥିଲେ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ରହିବ। ତ ବନ୍ଧୁମାନେ, ନିଶ୍ଚିତ ଭାବରେ ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ ହେବ, ମାତ୍ର ଆପଣ ସେସବୁଠାରୁ ଯେତେ ପାରିବେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସେଥିରେ ଯଦି ଆପଣ ଇନଭଲ୍ଭ ହୁଅନ୍ତି ତ ନିଶ୍ଚିତ ଭାବରେ ଆପଣ ସମସ୍ୟାରେ ପଡ଼ିବେ। ଆପଣ କେବଳ ନିଜ ଲକ୍ଷ୍ୟସ୍ଥଳ ଉପରେ ଧ୍ୟାନ ଦିଅନ୍ତୁ, ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟ କୌଣସି କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ତ ବନ୍ଧୁମାନେ, ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ମଧ୍ୟ ରହିବ। ତ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତ ବନ୍ଧୁମାନେ, ଶନି ଯେହେତୁ କର୍ମକାରକ ଗ୍ରହ ଅଟନ୍ତି, ତ ଆପଣଙ୍କୁ ଯେତେ ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ଆପଣଙ୍କୁ ନିଜର କାର୍ଯ୍ୟ ଉପରେ ଫୋକସ୍ କରିବାର ଅଛି, ନିଜର କାମକୁ ଆପଣଙ୍କୁ ପ୍ରାଧାନ୍ୟ ଦେବାର ଅଛି। ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି କର୍ମ ହିଁ ଈଶ୍ୱର, କର୍ମ ହିଁ ଆମର ଭଗବାନ। ତ ପ୍ରଥମେ ଆପଣ ନିଜର କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ, ଆପଣ ସବୁବେଳେ ପରିଶ୍ରମ କରନ୍ତୁ, ନିଜର କର୍ମକୁ ଠିକ୍ ଭାବରେ କରିଚାଲନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶନିଦେବ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏହି ଶନି ଅଢ଼େଇ ସମାପ୍ତ ହେବା ପରେ ନିଶ୍ଚିତ ଭାବରେ ଏସବୁର ଫଳ ଆପଣଙ୍କୁ ବହୁତ ପଜିଟିଭଲି ମିଳିବ। ତେବେ ବନ୍ଧୁମାନେ, ଯେତେବେଳେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହିବ ତ କାର୍ଯ୍ୟଭାର ତ ଆପଣଙ୍କ ଉପରେ ଅଧିକ ରହିବ, ରେସ୍ପନ୍ସିବିଲିଟି ଅଧିକ ରହିବ। ମାତ୍ର ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ଥାନ୍ତି ତ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ହେବ। ତେବେ ଶନିଦେବଙ୍କର ଦୃଷ୍ଟି ଯେତେବେଳେ ଚନ୍ଦ୍ରମାଙ୍କ ଉପରେ ରହିଥାଏ ତ ବ୍ୟକ୍ତି ମଧ୍ୟରେ ଆଳସ୍ୟ ବଢ଼ିଯାଇଥାଏ। ତ ଆଳସ୍ୟକୁ ଆପଣଙ୍କୁ ପରିତ୍ୟାଗ କରିବାର ଅଛି। ଆଜିର କାମକୁ ଆପଣଙ୍କୁ ଆଜି ହିଁ କରିବାର ଅଛି। ଆଜିର କାମକୁ ଆପଣ କାଲିକି ପକାଇ ରଖନ୍ତୁ ନାହିଁ। ଆପଣ ଯେତେ ପାରିବେ କର୍ମ ତତ୍ପର ହୁଅନ୍ତୁ, କର୍ମଠ ହୁଅନ୍ତୁ ଏବଂ ଆଳସ୍ୟକୁ ଯେତେ ପାରିବେ ନିଜଠାରୁ ଦୂରେଇ ରଖନ୍ତୁ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ନିର୍ଦ୍ଧାରିତ କରିବାର ଅଛି ଏବଂ ନିଜର ଲକ୍ଷ୍ୟ ପଥରେ ଆପଣଙ୍କୁ ଅଗ୍ରସର ହେବାର ଅଛି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଡିସିପ୍ଲିନ୍ ହୋଇଥାନ୍ତି, ପଙ୍କ୍ଚୁଆଲ ହୋଇଥାନ୍ତି, ଆମକୁ ଏହା ଏଇ ସମୟରେ କରିବାର ଅଛି ତ ଏଇ ସମୟରେ ହିଁ କରିବାର ଅଛି। ଧରି ନିଅନ୍ତୁ ମୋତେ ଗୋଟିଏ କାମ 10ଟା ବେଳେ କରିବାର ଅଛି, ତ ମୁଁ ସେହି କାର୍ଯ୍ୟଟି 10ଟା ବେଳେ ହିଁ କରିବି। ପ୍ରତିଦିନ ଆମେ ଯଦି ଗୋଟେ ରୁଟିନରେ ଚାଲୁ, ପଙ୍କ୍ଚୁଆଲ ହେଉ, ରେସ୍ପନ୍ସିବିଲି ହେଉ, ତ ଶନିଦେବ ଆମ ଉପରେ ବହୁତ ଅଧିକ ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନେ ଡେଲି ରୁଟିନରେ ଚାଲିଥାନ୍ତି, ପଙ୍କ୍ଚୁଆଲ ହୋଇଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଶନିଦେବଙ୍କର କୃପା ମିଳିଥାଏ। ଏବଂ ଯେଉଁ ବ୍ୟକ୍ତିମାନେ ନିଜର କାମକୁ ଟାଳିଥାନ୍ତି, ଆଜି କାମକୁ କାଲିକି ପକାଇ ରଖିଥାନ୍ତି, ସବୁବେଳେ ନିଜର କର୍ମକୁ ଟାଳିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କ ଉପରେ ଶନିଦେବ କେବେ ବି ପ୍ରସନ୍ନ ହୋଇନଥାନ୍ତି। ତ ବନ୍ଧୁମାନେ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଧାରିତ ଅଟେ ଯେ ଆପଣଙ୍କ ଉପରେ ଶନିଦେବ କୃପା ଦୃଷ୍ଟି ପକାଇବେ କିମ୍ବା ରୁଷ୍ଟ ହେବେ। ଆପଣଙ୍କୁ ଆପଣଙ୍କର କର୍ମକୁ ସେହିଭଳି ସୁଧାରିବାର ଅଛି। ତ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ଏହି ଶନି ଅଢ଼େଇ ମଧ୍ୟରେ ଆପଣଙ୍କୁ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରିବାର ଅଛି। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ, ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।